संसार सब लग राजा आपण जमा व्यस्त सब लग राजा पाप राजा बुझिले सार एमती मन मारी बसिले आसरटा पूरा पानी फाटी जीवो मु सेति पई कहउछ
ବର୍ତ୍ତମାନ ଦୁଃଖଟାକୁ ଭୁଲି ଯାଇ ଆଗତର ସୁଖ ପାଇଁ ଖୁସି ହେବା ଉଚିତ। ମହି ଖାନ୍ତି କଥାରେ କହିଛି ସାର, ଇଏ ତ ଗଲା ଗଲା, କିନ୍ତୁ ସିଏ ଯୋଉ ଅଚଳାଚଳ ସମ୍ପତ୍ତି ଛାଡି ଦେଇଗଲା ତାର ଉତ୍ତରାଧିକାରୀ କିଏ? ଆପଣ ଦିନେଶ ଚୌଧୁରୀ। ନିଅନ୍ତୁ ସାର, ପ୍ଲିଜ ପ୍ଲିଜ। ନମସ୍କାର। ଆରେ ଗୁପ୍ତା ବାବୁ, ଆପଣ? ଆଇ ଏମ୍ ସରି ଦିନେଶ ବାବୁ। ସନାତନ ବାବୁଙ୍କ ପରି ଲୋକ ଯେ ଏତେ ଶୀଘ୍ର ଚାଲିଯିବେ ଏକଥା କେହି ବିଶ୍ୱାସ କରିନଥିଲେ। ଏ ସମୟରେ ଆପଣ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଏ ଘର, ସମ୍ପତ୍ତି, ବ୍ୟବସାୟ ଏସବୁ ଚଳିବ କେମିତି? ବେଳେବେଳେ ମଣିଷ ଯାହା ଭାବିନଥାଏ ସେଇଭଳିଆ ଅଘଟଣ ସବୁ ଘଟିଯାଏ। ଛାଡ଼ନ୍ତୁ ସେ କଥା, ଯେତେ ହେଲେ ମୋତେ ତ ଏସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ତା ନହେଲେ ଆମ ଭଳି ଲୋକମାନେ ବର୍ବାଦ ହେଇଯିବେନି? ମାନେ ସନାତନ ବାବୁ କଥା ଦେଇଥିଲେ ଆପଣଙ୍କର ସବୁ ଉଦ୍ଧାର ସୁଝିଦେବେ ବୋଲି, ହେଲେ ସେ ତ ଆଉ ରହିଲେନି। ଏବେ ଆପଣ ଯଦି ଆମ କଥା ନ ବୁଝିବେ, ସେଦିନ ତ ସନାତନ ବାବୁଙ୍କ କଥାରେ ପଡ଼ି ମୋତେ ଟଙ୍କା ଦେବାକୁ ମନା କରିଦେଇଥିଲେ, ଆଜି ତାଙ୍କରି କଥା ରଖିବା ପାଇଁ ମୋ ପାଖକୁ କାହିଁ ଆସିଛ? ତାଙ୍କ ପାଖକୁ ଗଲାନି ବିଶ୍ୱାସରେ ଟଙ୍କା ଦେଇଥିଲି ବୋଲି, ଏଇଟା କ'ଣ ତ ପ୍ରତିଦାନ? ବୁଝିଲେ ଗୁପ୍ତା ବାବୁ, ଯେଉଁଦିନଠୁ ଆପଣ ମୋ ଉପରୁ ଭରସା ହରାଇଦେଲେ ସେଇଦିନଠୁ ଆପଣଙ୍କୁ ମନେ ରଖିବାର ପ୍ରୟୋଜନୀୟତାକୁ ମୁଁ ଭୁଲି ଯାଇଛି। ଆଉ ତା ଛଡ଼ା ମୁଁ ଯେ ଆପଣଙ୍କ ପାଖରୁ ଟଙ୍କା ଧାର ନେଇଛି ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ଠିକ୍ ଅଛି, ଯେତିକି ଗଙ୍ଗା ଯାଇଥିଲି ସେତିକି ଫଳ ପାଇଲି। ବିଶ୍ୱାସର ମୂଲ୍ୟ ଯଦି ଏଇଆ ହୁଏ ତାହେଲେ ଆପଣଙ୍କୁ ଖୁସି, କିନ୍ତୁ ମନେ ରଖନ୍ତୁ ଦିନେଶ ବାବୁ, ଏମିତି ଦିନ ଆସିବ ଆପଣ ବି ଠିକ୍ ଏମିତି ପ୍ରମାଣ ଖୋଜୁଥିବେ। ନମସ୍କାର। ସ୍ୱର୍ଗତ ସନାତନ ଚୌଧୁରୀ, ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, କୋଠାବାଡ଼ି, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି ଆଉ ଅନ୍ୟାନ୍ୟ ସମସ୍ତ ବ୍ୟବସାୟର ଉତ୍ତରାଧିକାରୀ ହିସାବରେ ତାଙ୍କର କନ୍ୟା ଶ୍ରୀମତୀ ଅମ୍ବିକା ଦେବୀଙ୍କୁ ମନୋନୀତ କରିଯାଇଛନ୍ତି। ଆଉ ଏସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ଅମ୍ବିକା ଦେବୀଙ୍କ ସ୍ୱାମୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ହାତରେ ନ୍ୟସ୍ତ କରାଯାଇଛି। ଆଉ ଦିନେଶ ବାବୁଙ୍କୁ ପ୍ରତି ମାସରେ 5,000 ଟଙ୍କା ଦେବା ପାଇଁ ଅମ୍ବିକା ଦେବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନାଇଁ, ଦରକାର ନାହିଁ ସେ ଟଙ୍କା, ସେ ଟଙ୍କା ମୋର ଦରକାର ନାହିଁ। ଏଥର ଆପଣ ଆମକୁ ଶୁଭ ଖବରଟା ଶୁଣେଇ ଦିଅନ୍ତୁ। ଆପଣଙ୍କ ସିଂହାସନ ଆରୋହଣ ଦିନଟାକୁ ଖୁବ ଚକଚମକରେ ମାନେ ଗୋଟେ ଆରେ ବ୍ୟାଣ୍ଡ ବାଜିବ, ନାଚ ହବ। କଣ ହେଇଛି, କଣ ହେଇଛି ଦିନେଶ ବାବୁ? ମୋ ବାପା ମରିବା ପୂର୍ବରୁ ସବୁ ସମ୍ପତ୍ତିରେ ଗୋଟେ ୱିଲ୍ କରିଦେଇ ଯାଇଛନ୍ତି। ତାହା ତ ସବୁ ସମ୍ପତ୍ତି ଆପଣଙ୍କର ହେଇଯାଇଥିବ? ନାଇଁ, ସେ ସବୁ ସମ୍ପତ୍ତି ମୋ ସାନ ଭଉଣୀ ଅମ୍ବିକା ନାଁରେ ଲେଖିଦେଇଛନ୍ତି। ଜ୍ୟାକ୍‌ପଟ୍ ମିଳିବ ବୋଲି ରେସ୍ କୋର୍ସ ଘୋଡ଼ା ପଛରେ ଆଗତୁରା ଟଙ୍କା ଲଗେଇଥିଲୁ, ଶଳା, ଦେଖିଲ ଘୋଡ଼ାଟା ହିଜଡ଼ା ବାହାରିଲା। ମାନେ ମାନେ 3,00,000 ଟଙ୍କା ମୂଳ? କେମିତି କେମିତି ଅଣିଆ, ଦେଖ ଏଥିରେ ସବୁ ଦସ୍ତଖତ ତୋର ଅଛି, ଦେଖ। କଥା ଦେଲା ସମ୍ପତ୍ତି ମିଳିଲେ ସୁଧ ମୂଳ ସହିତ ସବୁ ଅସୁଖ କରାଯିବ। ହଁ, ସମ୍ପତ୍ତି ମିଳିଲାନି, ମୁଁ କଣ କରିବି? କଣ କହିଲୁ, ଇଏ କଣ ହଉଛି? ତମେ ଜାଣିନ ଦିନେଶ ବାବୁ, ଆମେ ଯେତିକି ଭଲ ସେତିକି ଖରାପ। ମୁଁ କିଛି ଜାଣିନି, ତମର ଯାହା କରିବାର ଅଛି ତମେ କରିଯାଅ। ଦେଖୁଛୁ ଏ ରାମପୁରୀ, ଏପଟେ ପୁରେଇବି ସିଧ ସେପଟେ ବାହାରିବ। ଆମର ଗୋଟେ ପଇସା ହଜମ କଲା ଭଳିଆ ପୁଅ ଦୁନିଆରେ ଜନ୍ମ ହେଇନି। ଭଲରେ ଭଲରେ କହୁଛି ଆମ ପଇସା ରିଟର୍ଣ୍ଣ କର। ଭାଇ ଏତେ ଟଙ୍କା କୋଉଠୁ ଆଣିବି ମୁଁ? ଯଦି ତମ ରାସ୍ତା ସଫା କରି ତମକୁ ସମ୍ପତ୍ତି ମାଲିକ କରିଦିଆଯାଏ, ମାନେ ଭଉଣୀକୁ ରାସ୍ତାରୁ ହଟେଇ ତମକୁ ସବୁ କହିବାକୁ ହବ, ନହେଲେ ବାପଠୁ ହିସାବ ମାଗିବାକୁ ତମକୁ ବି ଉପରକୁ ପଠେଇ ଦିଆଯିବ। ସବୁ ପାରିବି, କିନ୍ତୁ ସେ ଗୋଟା କାମ ପାରିବିନି। ଠିକ ଅଛି ଠିକ ଅଛି, ସେ କାମ ଆମେ କରିବା। ହେଲେ ତମକୁ ଯାହା କୁହାଯିବ ତମେ ସେଇଆ କରିବା। କଣ ରାଜି? କେବେ ଫେରିବ? କେମିତି କହିବି, ଫ୍ୟାକ୍ଟ୍ରିରେ ତ ଲେବର ଷ୍ଟ୍ରାଇକ୍, ଶୁଣୁଛି କୁଆଡ଼େ ଭାରି ଅଶାନ୍ତି। ତାଙ୍କ ଦାବି ପୂରଣ କରି ଫେରୁ ଫେରୁ 2 ମାସ ସମୟ ତ ଲାଗିଯିବ। 2 ମାସ? ଫ୍ୟାକ୍ଟ୍ରିର ମାଲିକାଣୀ ତାଙ୍କ ତଳିଆ କର୍ମଚାରୀଙ୍କୁ 2 ମାସ ସମୟ ଦେବାକୁ ବି ରାଜି ନୁହନ୍ତି। 2 ମିନିଟ୍ ପାଇଁ ବି ଛାଡ଼ିବାକୁ ରାଜି ନୁହେଁ।
सेति मु भाभी छी दूर दूरंतर अमर जो सु व्यवसाय छी तक सब बिक्री कर देबा ना काहे के पुओ थाउ थाउ तमो बापा तमो नारे संपत्ति करी जो भूल करी चंती तमे ताको मन इच्छा बिक्री करी ताटू बड़ भूल करनी अच्छा अंबिका तमे को अनुभव करनो तमो भाई के प्रति अन्याय करा है छी अनुभव करनी प्रति मास रे भाई का हाथ को मु 5000 टका बढ़ी दो छी मते भारी खराब लागो छी मोर जिमती मन हो छी अन्य संपत्ति रे मु अनधिकार चर्चा कर छी ताले मु एतर फेरे ओकिल परामर्श करी भाई को तांको प्राप्य फेरे देबा ठीक अछि तमे जिमिति कहबो सेमिति हबो चल अरे ओ राजा बाबू आ तमे सल्ला ना नहीं आछी भाई अरे तमे गाडी बले पर डेरी जाउ छी देखिले तो पूजा केमती खराब कर देला सारटा भाई कर नियो दर दब ठीक अछि ठीक अछि हां बण जा भाणीजी परा कुल चंदन ए आ दे चल अरे ये कोन करचोन भाई होए तो मोरी काम आउ के करबो जे तुम चल लो तुम गाड़ी वाला डरी जाउची हां बस भाई एठी का दायित्व आपन को लागला पूजा ओ अंबिकार भारबी अयो राजा तुम कोन आगो रेट थिलो पुनी बापा त हम भाई बोनी दिटा को एकला छाड़ देई मास मास धरी बाहर बुलतले हां जे सुनो तुम्हें जमा व्यस्त होनी बुझल आगुरु मुसे ना टिके फुला फांकिया थिली एबे के तुम दायित्व ठीक बुझ सालेनी बस हां अच्छा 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 पा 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 उपाय कहीं सर्वरिष्ठ खंडन विधान मान अच्छी कहतु गोसाई कौन कर देख मा आज नाग पंचमी सूर्यास्त पूर्व तुम कुलदेवी मणिनागेश्वरी पाखे गोटे पूजा अर्चना दि देख सर्वरिष्ठ खंडन हो सूर्यास्त पर्यटन कहीं अपेक्षा करवा सागे बाहर जा तू जा कौन किसी भोग सामग्री नहीं चलिया बाहर जा